सब कौन चली हॉस्पिटल ना धर्मशाला मुझे चारिटी ए हॉस्पिटल खोल पेसेंट मान संगे रिलेशन रखिले ट्रीटमेंट कमिटी हम वी आर प्रोफेशनल वी नीड टू ऑल इज वेल ओ पप्पू ऑल इज वेल ये सेमिनार पार्टी उठची मारा कहे भूमि तमें भूली जाओ निजे तमें होचा ये हॉस्पिटल रो जो इंटर्न नर्स सर स्माइल प्लीज नाइ सर कथा कण की बहुत बड़ा बड़ा बहरे लिखा है जे लैक्टर इज द बेस्ट मेडिसिन टू क्योर एनी पेशेंट माने कोनोसी रोग को भलो करबा पई सबुडो बेस्ट मेडिसिन होची गोटी हस हसिले रोगी रो देह आ त मन दीटा जगह भलो होई परिबो ओके ओके हेला मु हॉस्पिटल रो किछ रूल्स अछि तुमे तबो ब्रेक करि परिबोन प्लीज कीप दैट इन माइंड आगु किनि भूल न होवा दरकार चलो अपा ये नर्स दीदी किए ये तो भारी भल भल कथ ये बाहर ना ना आंको बापा माँ सांगे मुझे कथाई पारे मो सान भाई सांगे प्रस्ताव पकई था अरे ना ना ता मुह देखी एत खुशी सुंदर ए झीर माँ छोट बेलू छाड़ के कौटे पल कि संस्कार पाई भूमि भूमि रुओ भूमि सर्वरक्षकरं पुण्यं सर्वोपद्रवनाशनम्
ଖାଇଲୁ ତୋ ଭଳିଆ ଖରାପ କାମ କରି ସେ ଟଙ୍କା ରୋଜଗାର କରିଛନ୍ତି ହକ ପରିଶ୍ରମ କରି ସେ ଟଙ୍କା ରୋଜଗାର କରିଛନ୍ତି ଆଉ ଏ ଟଙ୍କା ଉପରେ କେବଳ ତାଙ୍କର ହିଁ ଅଧିକାର ଅଛି ଜଲ୍ଦି ଫେରେ ତାଙ୍କୁ ହରିକାକା ଜଲ୍ଦି ପୋଲିସକୁ ଫୋନ୍ କର ଆକୁ ଜେଲ୍ରେ ପୁରେଇବା ସେଠି ଥାର୍ଡ ଡିଗ୍ରୀ ହେଲେ ଇଏ ଠିକ୍ ବୁଦ୍ଧି ଶିଖିବ ଛାଡ଼ିଦିଅ ଦିଦି ପୋଲିସକୁ ଡାକ ନାହିଁ ଛାଡ଼ିଦିଅ ଦିଦି ଆପଣ ଯାହା ଶାସ୍ତି ଦେବା କଥା ଦିଅନ୍ତୁ ହେଲେ ପୋଲିସକୁ ଡାକନ୍ତୁ ନାହିଁ ଆଚ୍ଛା ତୁ ଚୋରି କରିବୁ ଆଉ ଆମେ ତୋତେ ଛାଡ଼ିଦେବୁ ସେମିତି ହେଇପାରିବନି ମୁଁ ନିଜେ ରହ ପୋଲିସକୁ ଫୋନ୍ କରୁଛି ରହ ଭୂମି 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 ରୁହ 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 ମୋ ଟଙ୍କା ତ ମୋତେ ମିଳିଗଲା ଏତିକି ମୋ ପାଇଁ ଯଥେଷ୍ଟ ତା ଛଡ଼ା ତମେ ଏମିତି ପିଟି ଉଷା ହେବା ଦରକାର କ'ଣ ଥିଲା ହଁ ତମେ ଯଦି ତଳେ ପଡ଼ି ଯାଇଥାନ୍ତି କି ତମର କିଛି ହେଇଯାଇଥାନ୍ତା ତାପରେ ମୁଁ ତ ଏଇ ପାମ୍ପଲେଟ୍ ଛପେଇନି କି ଲଗେଇନି ତାହେଲେ ଏସବୁ କାହା କାମ କିଏ ଏମିତି କରୁଛି ପାମ୍ପଲେଟ୍ ଛପେଇକି ଚାରିଆଡ଼େ ଲଗେଇଛ ନା ମୁଁ କାହିଁକି ଏସବୁ ଛପେଇବି ମୁଁ ଭାବିଲି ତମେ କାଳେ ଏସବୁ ଛପେଇଛ ନା ମୁଁ କାହିଁକି ଏମିତି କରିବି ମତେ ଲାଗୁଛି ଏ ଭୈରବୀ ମାଉସୀଙ୍କ କାମ ମା ଏସବୁ ସିଏ ତ ପଢା ଲେଖା ଜାଣିନି ତାହେଲେ ସିଏ ଏସବୁ କେମିତି ଛପେଇବ ବୁଝିଗଲି ମନର କଥା କହିବାକୁ ତମକୁ ଲାଜ ଲାଗୁଥିଲା ତ ସେଇଥିପାଇଁ କାଗଜରେ ଛପେଇ ସମସ୍ତଙ୍କୁ ଜଣେଇଲେ ହେଲେ ଯାହାକୁ କହିବା କଥା ତାକୁ ତ ସିଧା ସିଧା କହିଲନି ତମେ ଦେଖ ରଶ୍ମି ତମେ ତ ଭୁଲ ବୁଝୁଛ ମୁଁ କାହାକୁ ବି କିଛି ଜଣେଇବା ପାଇଁ ଚାହିଁନି ଆଉ ହଁ ସମ୍ପର୍କକୁ କାନ୍ଥରେ ଲଗାଯାଇନି ଆଉ ଏସବୁ ଯାହା ବି ହେଲା କିଛି ବି ଭଲ ହେଲାନି ତା ଛଡ଼ା ତମେ ଏତେ ଖୁସି ହେବା କିଛି ବି ଦରକାର ନାହିଁ ରଶ୍ମି ଆଚ୍ଛା ଆମ ଆମ ଭଲ ପାଇବା କଥା ସମସ୍ତଙ୍କୁ ଜଣା ପଡ଼ିଗଲା ବୋଲି ତମକୁ ଅସୁବିଧା ହେଲା ନା ଆକାଶ ଆମେ ଚୋରି କରୁନେ ଆମେ ପରସ୍ପରକୁ ଭଲ ପାଉଛେ ତାହେଲେ ଡରିବାର କ'ଣ ଅଛି ଆଉ ତା ଛଡ଼ା ମୋତେ ଗାଳି କରିବାରୁ ତମକୁ ଟିକେ ଫୁର୍ସତ ମିଳିଲେ ସିନା ତମେ ମୋତେ ଟିକେ ଭଲ ପାଇବ ଛାଡ଼ ତମକୁ କିଛି କହିବାଟା ବି ମୋର ଭୁଲ ରଶ୍ମି ରଶ୍ମି ରୁହ ରଶ୍ମି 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 ରୁହ ମୃଗଧରଂ ବନ୍ଦେ ପଶୁନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ବନ୍ଦେ ଭକ୍ତ ରହ କ'ଣ ହେଲା ନନା ତୁ ଏଠି ପୂଜା କରିପାରିବୁନି
नना मोर किछ भूल आरती समय हे गेलानी एठी आ पूजा होई परिबनी जा एठू मु तोदे मना कली ना जा एठू नना एबे संध्या आरती पे आ 5 मिनट अछि मते बस गोटे मिनट दरकार मु पूजा करी चल जेबी मु तोदे मना कली ना सुनि पालुनी जा एठू नना आज श्रावण रो तृतीय सोमवार मु व्रत करछि महादेव को पूजा न करी मु केमती चल जेबी देखल मा ये एमिति कहू जे श्रावण मास पूर्वरा बाहागर होई जीव आकु बहु करबा को दिन लोक माने अनेक बयसिंदी आ ए तू केड़ा बड़ा तपे आमे जानिचू ये सब तोर नाटक तू जत्ते सोमवार व्रत कर जत्ते महादेव को पूजा कर किछि लाभ हबनी ए जन्म रे तो हाथ रे मेहंदी लागिबनी कि तते केही बहु करी नेबे नै तो मा जो कांड करकि जाइछि तते ई मंदिर रे पाद रखबा को अनुमति मिलिया कथा नहु जा बहुत है गला तो पाई ये मंदिर अपवित्र है गला बाहर है तू ये भोलानाथ ये झीर जीवन रे केते दुख लिखिच जी निज कथा न भाबी सब बेले अन्य मानक कथा भाबुची ता जीवन रे साथी अछि ना सारथी ए समाज ता उपरे एते दाउ साधुची तथापि से सबु किछि सही जाउछ सतरे कोन ताकु केही निजर करिवेनी माँ तो भूमि दीदी को देखु देखु पूरा चुप कर एमती किसी भी हेनी माँ भूमि को किसी भी कहबे आम भूमि पूरा विश्वास अच्छे से सबकि संभाली देवे मौसी मु माने आकाश आपण को जो मीठा तैयारी कर थिले सेटा मु नै के आछि मौसी मु आपण मीठा खुआई दो छी खाई दिंतु आपण को आकाश बहुत स्नेह मीठा बन आपण ये थर मना कला तू कौन पे आम घर को आसु है मु जमा चाहे नहीं मो पिला माने तोर अलखणी मुह देखु कि तो छाइबु एक पढ़ु केते बुझेली तू एक बुझु केते थर बुझेले बुझु तू एबे बुझी जाइथु जे मो कथा न मानिबार परिणाम केते भयंकर हुए
ମୁଁ ଏଇ ହ୍ୱିଲ୍ ଚେୟାରରେ ବସିଛି ସତ, ହେଲେ ଏ ଘରର ସବୁ ନିଷ୍ପତ୍ତି ଏବେ ବି ମୁଁ ନିଏ। ଆଉ ମୁଁ ଚାହେଁନି ତତେ ଚାରିକାନ୍ଥ ଭିତରେ ଦେଖିବାକୁ। ଆରେ ଆରେ ଯୋଉ ଝିଅର ମା ଠିକ ନୁହେଁ ତାର ସଂସ୍କାର କେମିତି ଠିକ ହବ? ସେଇ ଯୋଉ ଘରକୁ ଯିବ ସେଠି ଖାଲି ଅଶାନ୍ତି ଆରମ୍ଭ ହବ। ଆଉ ଯୋଉ ପରିବାର ହସ ଖୁସିରେ ଚାଲୁଥିବ ତା ଘରକୁ ବି ତୁ ଗଲେ ତୁ ଅନର୍ଥର ମଞ୍ଜି ପତିକି ଆସିବୁ। ଆରେ ତୋ ଖୁଣ୍ଟ ଭଳିଆ ଛିଡ଼ା କ'ଣ ହେଇଛୁ? ମୋ ପୁଅ ବହୁତ ସ୍ନେହରେ ମୋ ପାଇଁ ମିଠା ପଠେଇଛି, ଉଠା ତାକୁ ଉଠା। ତତେ କ'ଣ ଏବେ ପୂଜା କରିକି ଏଠୁ ଯିବାକୁ କହିବି? ଯା ଏଠୁ ବାହାର। ଏ ବାପା, ତମ ଭାଇମାନଙ୍କୁ ଟିକେ ବୁଝାଅ। ଏ ବାପା, ତମ ଭାଇମାନେ ତ ରଶ୍ମିକୁ ତାଙ୍କ ଭାଉଜ ବୋଲି ଗ୍ରହଣ କରୁନାହାନ୍ତି, ଆଉ ତମେ ଟିକେ ତାଙ୍କୁ ବୁଝାଅ। ରଶ୍ମି ତାଙ୍କ ଭାଉଜ ନୁହେଁ, ତାଙ୍କ ମା। ନା ଜମା ନୁହଁ, ଇଏ କାହିଁକି ମୋ ମା ହେବେ? ଆପଣ ସେ ପାମ୍ପଲେଟ୍ ବଦଳିକି ଜବରଦସ୍ତି ଏସବୁ ମିଛ କହୁଛନ୍ତି। ଆଶିଷ, ତୁ ବି ଷ୍ଟାର୍ଟ ହେଇଗଲୁ। ଆଶିଷ କିଛି ଭୁଲ କଥା କହୁନି ଭାଇ, ମୁଁ ନିଜେ ସେ ପାମ୍ପଲେଟ୍ ମାଉସୀଙ୍କ ବ୍ୟାଗ୍ରେ ଦେଖିଲି। ବଜାରରେ ସେ କଥା ପ୍ରମାଣ କରିଦେଇଥିଲି, ଆଉ କେତେ ଥର ପ୍ରମାଣ କରିବି ଯେ? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ହଉ ଠିକ ଅଛି, ଏଇ ଦେଖ ବିଶ୍ୱାସ ହଉନି ତ, ମୁଁ ଏଇ ମଙ୍ଗଳସୂତ୍ର ଛୁଇଁ ମୋ ସ୍ୱାମୀଙ୍କ ରାଣ ଖାଇ କହୁଛି, ମୁଁ ସତ କହୁଛି। ହଁ, ମୁଁ ସେମିତି କାମ କିଛି ବି କରିନି। ଗଲା, ମଉସା ବଞ୍ଚିବେନି। ଇଏ କାଇଁ ବଞ୍ଚିବେନି ବା, ମୁଁ ବା ସତ କହୁଛି। ଇଏ ଆକାଶ, ଏ କାମ କିଏ କରିଛି କାହିଁକି କରିଛି ସେ କଥା ମୁଁ ଜାଣିନି, ଆଉ ସେ କଥା ଚିନ୍ତା କରିବାର ସମୟ ବି ଚାଲିଯାଇଛି। ଛାଡ଼, ସେ ଯାହା ହେଇଯାଇଛି ସେ କଥାକୁ ଛାଡ଼, ଏବେ ତମର ଆଉ ରଶ୍ମିର ବାହାଘର ହବ ଏ କଥା ସାରା ସହର ଜାଣିସାରିଛି। ତେଣୁ ତମେ ମୋତେ ଖାଲି ଏତିକି କୁହ, ଏ ବାହାଘର କେମିତି ହବ? ମାଉସୀ, ମୁଁ ସତ କହୁଛି, ଏବେ ମୋ ଜୀବନରେ ଏତେ ଅସୁବିଧା ଚାଲିଛି ଯେ ଆର ସପ୍ତାହରେ ମୁଁ ରଶ୍ମିକୁ ବାହା ହେଇପାରିବିନି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ ବାପା ଆକାଶ କ'ଣ କହିଲ ତମେ? ହଁ ଭାଇ ସତ କହୁଛି। ଭାଇ ତୁ ଏତେ ଟେନସନ୍ ନେଇ କାହାକୁ ଜୋର ଜବରଦସ୍ତି ବାହାହବା କିଛି ବି ଦରକାର ନାହିଁ। ମୁଁ ଜାଣିଛି ଏସବୁ ମାଉସୀଙ୍କର ପ୍ଲାନ୍, ଆଉ ତୁ ତାଙ୍କ ପ୍ଲାନ୍ରେ ଜମା ବି ଫସ୍ ନାହିଁ। ହେ ପ୍ରଭୁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ କ'ଣ ହେଲା? ଆମେ ତ ପୁରା ବଦନାମ ହେଇଗଲୁ, ଆଉ କାହାକୁ ମୁହଁ ଲଗେଇ ପାରିବୁନି ଆମେ। ରଶ୍ମି ଚାଲେ ମା, ଆମେ ମରିଯିବା, ବିଷ ଖାଇଦେବା, ହାରିଦେବା ଏ ଜୀବନ, କ'ଣ କରିବା? ବଦନା ହେଇଗଲୁ, କ'ଣ ହବ? ଏ ଲୋକମାନେ ଆମକୁ କ'ଣ କହିବେ? ଆମେ ତ ମୁଣ୍ଡ ଟେକି ବାଟ ଚାଲିପାରିବାନି ନା, ମୋ ଝିଅ କହ କିଏ ବା ହବ? କ'ଣ ହବ ଆମର, ମୋ ଝିଅର କ'ଣ ହବ? ଆୟୁଷ, ଭୂମି ଆୟୁଷ କାର୍ଡ଼ ନେଇଯାଅ, ରାଗରେ ମନ ଇଚ୍ଛା ସେ କିଛି ବି କହିଦେଉଛି, ମୁଁ ମାଉସୀଙ୍କ ସାଙ୍ଗରେ କଥା ହେଉଛି, ତମେ ତାକୁ ନେଇଯାଅ। ହେଲେ ଭାଇ ମୁଁ ଆୟୁଷ, ମୋ କଥା ମାନ, ବାହାରକୁ ଚାଲ। ଆରେ ହେ, ସେଇଆ ଆଉ ଇଏ ଆୟୁଷ ଭୂମି ସାଙ୍ଗରେ ପଡ଼ିକି ତାହେଲେ ଏମିତି ବ୍ୟବହାର କରୁଛନ୍ତି ନା? ହେ, ସେଇଥିପାଇଁ ତାଙ୍କର ଇଚ୍ଛା ଯେ ଭୂମି ଏ ଘରର ବୋହୁ ଆଉ ଅଭଦ୍ରଙ୍କ ସାଙ୍ଗରେ ମିଶିଲେ ଅଭଦ୍ରାମେ ଶିଖିବେ ନା?
कौन कल तुम्हें हाँ भाई मार मार से मठे को ताको मुंडो पर भांगी दे ये कौन कर चाहिए तू ए उठ के जा आयुष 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 जा तू कौन नहीं आयुष आज मु तुम समझ छाड़ी नहीं आयुष